ବିଜେଡି ବିଧାୟକ ପାୱାରଫୁଲ ନେତା ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଗତକାଲି ଦେଇଥିବା ମନ୍ତବ୍ୟ ଏବେ ବିଜେଡି ଶିବିରରେ କମ୍ପନ ସୃଷ୍ଟି କରିଛି ଏବଂ ଏହି କମ୍ପନ ଆଜି ବିଧାନସଭାରେ ପ୍ରତିଧ୍ୱନିତ ହୋଇଛି। ଶୂନ୍ୟକାଳରେ ବିରୋଧୀ ଦଳ ନେତା ଏ ପ୍ରଶ୍ନ ଉଠାଇକି ପଚାରିଛନ୍ତି, ପ୍ରକୃତରେ ସରକାର ଚଲାଉଛି କି? ଯେତେବେଳେ ବିଜେଡିର ବିଧାୟକ କହୁଛନ୍ତି ମନ୍ତ୍ରୀମାନେ ଚାହିଁଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିପାରୁନାହାନ୍ତି, ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଏଇ ଯେଉଁ ତମାମ ପ୍ରଶ୍ନକୁ ନେଇ ଅତୀତରେ ମଧ୍ୟ ସୌମ୍ୟରଞ୍ଜନ ବାବୁ ଆର୍ଟିକିଲ୍ ଲେଖିଛନ୍ତି ଏବଂ ଗଣମାଧ୍ୟମରେ କହିଛନ୍ତି, ଏବଂ ଏବେ ଯେହେତୁ ବିଧାନସଭା ଚାଲିଛି ବିରୋଧୀଙ୍କୁ ଏକ ନୂଆ ଅସ୍ତ୍ର ମିଳିଯାଇଛି, ସରକାର ଚଲାଉଛି କି? ଆସନ୍ତୁ ଆଲୋଚନା କରିବା ପ୍ରକୃତରେ ଏଠି ସରକାର ଚଲାଉଛି କି। ରାଜ୍ୟରେ ଅନେକବାର ବିତର୍କ ହେଇଛି ଯେ ଏଠି କାହା କଥା ରହୁଛି, ମନ୍ତ୍ରୀଙ୍କ କଥା ରହୁଛି ନା ସଚିବ କଥା ରହୁଛି, ବଡ଼ କିଏ, ସଚିବ ବଡ଼ ନା ମନ୍ତ୍ରୀ ବଡ଼। ଏଇ ବିତର୍କରେ ଏବେ ଏ ନିଆଁରେ କହିଲେ ଯେ ଘିଅ ଢାଳିଛନ୍ତି ଜୟନାରାୟଣ ମିଶ୍ର ଏବଂ ବିଧାନସଭାରେ ଆଜି ଶୂନ୍ୟକାଳରେ ବିରୋଧୀ ଦଳ ନେତା ଏ ପ୍ରସଙ୍ଗ ଉଠାଇଛନ୍ତି। ଆଜି ଆମେ ଆଲୋଚନା କରିବା ଏବଂ ସେହି କଥା ଶୁଣିବା, ସୌମ୍ୟବାବୁ କ'ଣ କହିଥିଲେ ଅତୀତରେ, ମଧ୍ୟ କ'ଣ କହିଥିଲେ ଅତୀତରେ ମଧ୍ୟ ସୌମ୍ୟବାବୁ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ସିଧା ନିଶାନା କରିଛନ୍ତି, ଆର୍ଟିକିଲ୍ ଲେଖିଛନ୍ତି। ଏବଂ ଏକା ସୌମ୍ୟବାବୁ ନୁହନ୍ତି ବିଜେଡ଼ିରେ, ବିଜେଡ଼ିରେ ଆଉ କିଛି ନେତା ଅଛନ୍ତି ଯେଉଁମାନେ କହିବା ପାଇଁ ସାହସ କରନ୍ତି ଯେ ପ୍ରକୃତରେ ସରକାର ଚାଲିଛି କେମିତି ଏବଂ ଏ ବ୍ୟବସ୍ଥା, ଶାସନ ବ୍ୟବସ୍ଥାକୁ ନେଇ ଆଙ୍ଗୁଳି ଉଠାଇଛନ୍ତି। ଦ୍ୱିତୀୟ ପକ୍ଷରେ ଯଦି ଆପଣ ଦେଖିବେ, ବିଜେଡ଼ି ସିଧା ପ୍ରତିବାଦ କରୁନି ବା ସିଧା କହୁନି, ବରଂ ଟୁଇଟ୍ ମାଧ୍ୟମରେ, ବରାଦୀ ଟୁଇଟ୍ ମାଧ୍ୟମରେ ସୌମ୍ୟଙ୍କୁ ପାଲଟା ଜବାବ ଦେଇଛନ୍ତି ଅନୁଭବ ପଟ୍ଟନାୟକ, ଯିଏ ଖଣ୍ଡପଡ଼ାର ପୂର୍ବତନ ବିଧାୟକ।